नमस्कार 30 जिला 30 रिपोर्टर को आपण मानको स्वागत करूछी मु तपस्विनी आपण मानको जिला रो रिपोर्टर आमो प्रतिनिधि आपण को जिला रो खबर आमे प्रसारण करूछु आमर एही बुलेटिन ना 30 जिला 30 रिपोर्टर अजणा रोग रे जणे मृत्युवरण करथिया बळे अनेक लोक एही रोग रे पड़ी बिछना रे छटपट होतुवा घटना जी ओडिशा रे प्रसारण परे जिला स्वास्थ्य विभाग ए घटना को गुरुतर नवा सह गाँ को एक डाक्तरी दल पठाई चिकित्सा मध्य आरंभ करिछि। एभले एक घटना देखा मिली केन्दुझर जिला सदर ब्लॉक परजनपुर पंचायतर अमृतपड़ा गाँव में गाँव में 30 रु ऊर्ध आदिवासी परिवार बसवास करते पर दिन मजुरीया खटिकिया होती तेरे गत किछि दिन हम एक अजणा रोग से जड़े मृत्युवरण करथिबा बेले गाँ लोक आतंकित हो पड़ते अर्थ चिकित्सा बाधक साजिता बेले मेडिसिन पत्र खाई पार नथिले तेणु देशी औषध को खाई लोके माने बिछणार पड़ रही थे। ये घटना जी ओडिशा रे प्रसारण पर एक डाक्तरी दल गाँ को जाई घर घर तदंत आरंभ करने घर पड़ा रोगी को मुख्य डाक्तरखाना को स्थानांतरित कराई जो रोग रोगी माने सुस्थ बाटी अनुभव करचंती ग्राम रे एक डाक्तरी दल औषध पत्र प्रदान करचंती अनेक पक्ष गाँव में विशुद्ध पानी पी ए रोगाग्रस्त होता डाक्तर सूचना देती तेरे गाँव में जतक सब गुरुतर रोगी मानक तुरंत केन्दुझर मुख्य डाक्तरखाना नहीं समस्त चिकित्सा जिला प्रशासन बहन कर ग्रामे आसुनी भविष्य नदी पांठि कार्यालय खनि क्षेत्र जोड़ा बड़बिल जो खनि अंचल रही विशेषकर ये श्रमिक बहुल अंचल और श्रमिक मैंने भविष्य निधि पांठि स्थित जानवाक सुविधा करने सरकार बड़बिल कलिंग नगर में एक जिला कार्यालय खोली जहाँ को कैंप ऑफिस कहु तेरे प्राय समय देखा मिली ये कार्यालय ताला बंद रोची विभिन्न समय अधिकारी माने उपस्थित रोना जहाँफल स्थानीय श्रमिक हो कि जो घर कंपानी हो सरकारी कंपानी से जो भविष्य निधि स्थित जानापी जब जाऊँगी किसी सहयोग लोड़ापी जा विफल मनोरथ नहीं फेरुंच प्राय समय ऑफिस टी बंद रोचे एथप्रति कहीं भी दृष्टि देना जदि सरकार ये ऑफिस टी को संपूर्ण भाव कार्यक्षम करे जोभली भाव में ऑफिस टी खोल जदि अधिकारी माने रहिबे एवं श्रमिक मानकर दुख बुझे तेरे निश्चित भाव में आगामी समय ये ऑफिस टी लोकाद्रुत हो पार एवं लोकाभिमुखी हो पार राज्य सरकार द्वारा ग्रामांचल गमनागमन लक्षाधिक टंका खर्च करता बेले यार व्यतिक्रम देखा मिली सिमुलिया ब्लॉक पाइटुना पंचायत कुआगुड़िया ग्राम रे ए ग्राम रे 2 नंबर 3 नंबर वार्ड रो रास्ता बर्तमान बहुत खराब हो जाए जहाँफल जातायात पर ग्रामवासी मैंने नाई नसुविधार सम्मुखीन होती यही पंचायत रे यही कुआगुड़िया ग्राम रे यही रास्ता को संजोग करपट बासदेवपुर भद्रक बालसर जापटे जामझाड़ी बालसर मुख्य रास्ता को जोगाजोग किंतु यही रास्ता जो निर्माण होता एवं जो कंक्रीट रास्ता है विभिन्न जगार भांगी खाल हो जाए तो कौटी क्रेक कर जहाँफल जो दुई चकिया हो चार चकिया वाहन जीप बहुत असुविधा होनेपटे जदि किसी गर्भवती महिला हो बा नहने छात्र छात्री माने जदि जाती किसी दरकार पड़े ताले से जगह को किसी गाड़ी आसी पारु नाही जदि किसी निया लगी जाए ताले अग्निशम गाड़ी मध्य गाँव को आसवा बहुत मुश्किल हो पड़े यही विषय वार्ड मेंबर हो बा ग्रामवासी हो इमाने सरपंच बा प्रशासन को बारंबार होते ये जाए किसी कार्यानुषान हो ना पर्यटन ऋतु आसिले जिला तथा जिला बाहर पर्यटन माने दंडाधर को छुट्टी आसते निज प्राकृतिक परिवेश भितर स्थानीय मनोभर उपयोग करें विस्तीर्ण जलराशिकटार लोक मैंने भोजी करने सहित फैमिली सहित लोक मैंने बुलाबूली करते जो प्राकृतिक जलराशि रही मनोभर उपयोग कर मणभोजी कर चलित बर्ष जो कोविड कटक रही जिला प्रशासन तरफ 144 द्वारा लागू कर पुलिस कड़ा पहरा दे कौन प्रकार पर्यटन भितर को प्रवेश को संपूर्ण प्रकार निषेध
କରାଯାଇଛି, ଯାହାଫଳରେ କି ଯେଉଁ ବିସ୍ତୀର୍ଣ୍ଣ ଜଳରାଶି ହେଇଛି ଲୋକମାନେ ଏଥିରୁ ଦେଖିବାକୁ ବର୍ତ୍ତମାନ ନିବୃତ ରହିଛନ୍ତି। କୌଣସି ପର୍ଯ୍ୟଟନଙ୍କ ଭିତରକୁ ପ୍ରବେଶ କିମ୍ବା ବଣଭୋଜି ସମ୍ପୂର୍ଣ୍ଣ ଭାବେ ମନା କରାଯାଇଛି। ଯେଉଁ ପର୍ଯ୍ୟଟନମାନେ ଆସୁଛନ୍ତି ତାଙ୍କୁ ପୋଲିସ ଦ୍ୱାରା ମନା କରିବା ଦ୍ୱାରା ସେମାନେ ଫେରିଯିବାକୁ ନିରାଶ ହେବାକୁ ପଡ଼ୁଛି। ସେମାନେ ଫଟୋ ଉଠାଇ ସେମାନେ ଫେରିଯିବାକୁ ଦୃଶ୍ୟ ଦେଖିବାକୁ ମିଳିଛି। ତ ଦେଖିବା ଯେ ଡିସେମ୍ବର ମାସ ଆରମ୍ଭରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟନମାନେ ଏଠିକି ଆସିଥାନ୍ତି, ବଣଭୋଜି କରିଥାନ୍ତି, ଫଟୋ ଉଠାଇଥାନ୍ତି ଏବଂ ତା'ର ମଜା ନେଇଥାନ୍ତି। କିନ୍ତୁ ଏ ବର୍ଷ ସମ୍ପୂର୍ଣ୍ଣ ଏବେ ବନ୍ଦ ରହିଛି ଏବଂ ସମ୍ପୂର୍ଣ୍ଣ ପରିବେଶ ଏବେ ଖାଁ ଖାଁ ରହିଛି। ଆସନ୍ତା ଜାନୁଆରୀ 6 ତାରିଖରେ ଭିତରକନିକା ଜାତୀୟ ଉଦ୍ୟାନରେ ବିଦେଶାଗତ ପକ୍ଷୀମାନଙ୍କର ଗଣନା କରାଯିବ। ଏ ନେଇ ସମୟ ଧାର୍ଯ୍ୟ ହୋଇସାରିଥିବା ବେଳେ ଗଣନା କିପରି ଭାବେ କରାଯିବ ପକ୍ଷୀମାନଙ୍କର, ସେ ନେଇ ବନ ବିଭାଗ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଏବଂ ଯଦି ଦେଖିବା ଯେଉଁ ପକ୍ଷୀ ବିଶାରଦମାନେ ରହୁଛନ୍ତି ତାଙ୍କ ନେତୃତ୍ୱରେ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ବିଦେଶାଗତ ପକ୍ଷୀମାନଙ୍କର ଗଣନା କରାଯିବ। ବିଶାରଦମାନେ ଆସିବେ, ଯିଏ ରହୁଛନ୍ତି ବନ କର୍ମଚାରୀ ତାଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ, ତାପରେ ହିଁ ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯେତେବେଳେ ନିର୍ଦ୍ଧାରିତ କରାଯାଇଛି ଆସନ୍ତା 6 ତାରିଖରେ ପକ୍ଷୀମାନଙ୍କର ଗଣନା କରାଯିବ, ତା ପୂର୍ବରୁ କେଉଁ କେଉଁ ସ୍ଥାନରେ ପକ୍ଷୀମାନେ ରହୁଛନ୍ତି ବା ବସବାସ କରୁଛନ୍ତି ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି। ଯଦି ଦେଖିବା ବିଶେଷ କରି ଗହୀରମଥା କୁହନ୍ତୁ, ସାତଭାୟା କୁହନ୍ତୁ, ମଠାଡ଼ିଆ ଦେଖନ୍ତୁ, ଏହିସବୁ ସ୍ଥାନରେ ବିଦେଶାଗତ ପକ୍ଷୀମାନେ ରହୁଛନ୍ତି ବସବାସ କରୁଛନ୍ତି। କାରଣ ଯେତେବେଳେ ଅଧିକ ମାତ୍ରାରେ ଥଣ୍ଡା ଅନୁଭବ ହୁଏ ଏହି ବିଦେଶାଗତ ପକ୍ଷୀମାନେ ନିଜକୁ ସୁରକ୍ଷା ଦେବା ପାଇଁ ନିଜର ବଂଶ ବିସ୍ତାର କରିବା ପାଇଁ ଭିତରକନିକାକୁ ଚାଲି ଆସିଥାନ୍ତି ଏବଂ ଏଠାରେ ରହିଲା ପରେ ସେମାନେ ସେମାନଙ୍କର ବଂଶ ବିସ୍ତାର କରନ୍ତି ଏବଂ ଯେତେବେଳେ ଖରା ଗ୍ରୀଷ୍ମ ଋତୁ ଆସେ ଏମାନେ ଫେରିଯାଆନ୍ତି ପୁନର୍ବାର ତାଙ୍କ ପୂର୍ବ ବାସସ୍ଥାନକୁ। ଅସ୍ୱାଭାବିକ ଭାବେ ପେଟ ବଢ଼ିବା ସହିତ ରକ୍ତହୀନତା ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି କଟକ ଜିଲ୍ଲା କିଶୋରନଗର ରାମଚନ୍ଦ୍ରପୁର ଗାଁର ସୁବୋଧ ମଣ୍ଡଳଙ୍କ 13 ବର୍ଷର ଝିଅ ସୋନାଲି ମଣ୍ଡଳ। ସୋନାଲି ଏବେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଛୋଟବେଳୁ ସୋନାଲି ରକ୍ତହୀନତା ରୋଗରେ ଆକ୍ରାନ୍ତ ଥିବା ତାଙ୍କ ବାପା ମା କହିଛନ୍ତି। ସେତେବେଳେ ଘରର ଅଭାବ ଅନାଟନ ପାଇଁ ଝିଅର ଚିକିତ୍ସା କରାଇପାରିନଥିଲେ। ଧୀରେ ଧୀରେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ସୋନାଲି ଏବେ 13 ବର୍ଷରେ ପାଦ ଦେଇଛି, କିନ୍ତୁ ସେହି ରକ୍ତହୀନତା କାରଣରୁ ଏବେ ଅନ୍ୟ ଏକ ରୋଗ ତାକୁ ମାଡ଼ି ବସିଛି। ଅସ୍ୱାଭାବିକ ଭାବେ ପେଟ ବଢ଼ି ଚାଲିଛି ଏବଂ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସୋନାଲି। ପରିବାରର ଆର୍ଥିକ ଅନାଟନ ଭିତରେ ସୋନାଲିର ଚିକିତ୍ସା ସେଭଳି ବାପା ମା କରିପାରୁନଥିବା ସେମାନେ କହିଛନ୍ତି। ଯଦି ସରକାରୀ ସ୍ତରରେ କୌଣସି ସାହାଯ୍ୟ ସେମାନଙ୍କୁ ଯୋଗାଇ ଦିଆଯାଆନ୍ତା ତେବେ ସେମାନେ ତାଙ୍କର ଏହି 13 ବର୍ଷୀୟ ନାବାଳିକା ଝିଅର ଚିକିତ୍ସା କରାଇପାରନ୍ତେ। ସୋନାଲି ମେଧାବୀ ଛାତ୍ରୀ ହୋଇଥିବାରୁ ସେ ଭଲ ପାଠ ମଧ୍ୟ ପଢ଼ୁଛି। ତେବେ ସୋନାଲିର ଏଭଳି ଯନ୍ତ୍ରଣା ଦେଖି ତା ବାପା ମା ଦିନରାତି କାନ୍ଦିବା ଛଡ଼ା ତାଙ୍କର ଅନ୍ୟ କିଛି ଉପାୟ ନାହିଁ। ହେମଦସ୍ତା ପୁଅରେ ଆଈକୁ ପିଟି ପିଟି ମାରିଲା ନାତୁଣୀ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ନପଙ୍ଗ ପଞ୍ଚାୟତରେ। ନିଜ ଆଈ ମାଆକୁ ପିଟି ପିଟି ହତ୍ୟା କରିଛି ନାତୁଣୀ। ଉକ୍ତ ନାବାଳିକା ନାତୁଣୀର ଆଈମାର ପ୍ରତ୍ୟେକ ଦିନ ଘରେ ଝଗଡ଼ା ହୁଏ, ଏ ପାରିବାରିକ କଳହକୁ ନେଇ ଏଭଳି ଅଭାବନୀୟ ଘଟଣା ଘଟାଇଛି ନାବାଳିକା ନାତୁଣୀ। ଏ ଘଟଣା ନେଇ ପରିବାର ଲୋକ ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ କରିବା ପରେ ମୁଖ୍ୟ ଅଭିଯୁକ୍ତ ନାବାଳିକାକୁ ଭଣ୍ଡାରୀପୋଖରୀ ପୋଲିସ ଗିରଫ କରିବା ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତଦନ୍ତ କରିବା ସହିତ ବ୍ୟବହୃତ ହୋଇଥିବା ହେମଦସ୍ତା ଦଣ୍ଡ ସହିତ ଆଖପାଖ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ପୋଲିସ ଏକ ସଠିକ୍ ଜାଗାରେ ପହଞ୍ଚିଛି ଓ ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ପୋଲିସ ଗିରଫ କରି ଭଦ୍ରକ କୋର୍ଟ ଚାଲାଣ କରିଛି। ତ ଏ ନେଇ ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ ହେବା ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ବ୍ୟବହୃତ ହତ୍ୟାରେ ବ୍ୟବହୃତ ହୋଇଥିବା ସମସ୍ତ ଜିନିଷକୁ ଜବତ କରିବା ସହିତ ନିଜେ ଆସାମୀ ମୁହଁରେ ମଧ୍ୟ ସ୍ୱୀକାର କରିଛି ଯେ ଉଭୟଙ୍କ ଭିତରେ କିଛି ଦିନ ହେବ କଳହ ଲାଗି ରହିଥିଲା। ଯେଉଁ ଆଈମା ଶୋଇଥିବା ଅବସ୍ଥାରେ ନାତୁଣୀ ତାଙ୍କୁ ହେମଦସ୍ତା ଦଣ୍ଡରେ ପିଟିଛି ଓ ପିଟିଲା ପରେ ନିଜ ମାଇଁଙ୍କୁ ଯାଇ କହିଛି ଯେ ଏଇଭଳି ମୋତେ ଏଇଭଳି ବାରମ୍ବାର ବୁଢ଼ି ବାଡ଼ାବାଡ଼ି କରୁଥିବାରୁ ମୁଁ ବୁଢ଼ିକି ପିଟିକି ମାରିଦେଇଛି ଓ ପରିବାର ଲୋକ ଏ ନେଇ ଥାନାରେ ଜଣାଇବା ପରେ ଭଣ୍ଡାରୀପୋଖରୀ ପୋଲିସ ଉକ୍ତ ନାବାଳିକାକୁ ଗିରଫ କରି ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର ଯେଉଁ କଲ୍ୟାଣପୁର ପଞ୍ଚାୟତ ରହିଛି, କଲ୍ୟାଣପୁର ପଞ୍ଚାୟତରେ
ଝାଡ଼ଖଣ୍ଡ ହାତୀ ପୋଲ ଗୁଡ଼ିକ ଉପଦ୍ରବ କରିବା ଫଳରେ ଗାଁ ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ତ ଆମେ କହିପାରିବା ଗତକାଲି ରାତିରେ ଝାଡ଼ଖଣ୍ଡ ହାତୀ ପୋଲ ଆସି ଗୋଟିଏ ଚାଳ ଘର ଭାଙ୍ଗିବା ସହିତ ଚାଳ ଘରର ଯେଉଁ କାନ୍ଥ ରହିଛି ସେଥିରେ ପଡ଼ିଯିବା ଯୋଗୁଁ ଗୋଟିଏ ଛେଳି ମଧ୍ୟ ମୃତ୍ୟୁବରଣ କରିଛି। ତ ଆମେ କହିପାରିବା ଯେଉଁ ଝାଡ଼ଖଣ୍ଡ ହାତୀ ଗୁଡ଼ିକ ରହିଛି ଗତ ଦୁଇ ଦିନ ହେବ ଯେଉଁ ରହିଛି ପଞ୍ଚାୟତରେ ରେମୁଣାର ବିଭିନ୍ନ ସ୍ଥାନରେ ସେମାନେ ଉପଦ୍ରବ ଜାରି ରଖିଛନ୍ତି। ଏ ନେଇକି ମଧ୍ୟ ସେମାନେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି, ଯାହାଫଳରେ ବର୍ତ୍ତମାନ ଯେଉଁ ରହିଛନ୍ତି ଚାଷୀମାନେ ସେମାନେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି, ଭୟଭୀତ ଅବସ୍ଥାରେ ରହିଛନ୍ତି। ଏ ନେଇକି ବର୍ତ୍ତମାନ ଯେଉଁ ରହିଛି ବନ ବିଭାଗର ଯେଉଁ ହାତୀର ଘୋଡ଼ିଆ ପ୍ରକ୍ରିୟା ରହିଥାଏ, ଘୋଡ଼ିଆ ପ୍ରକ୍ରିୟା ବନ ବିଭାଗ ବର୍ତ୍ତମାନ ଏକ ପ୍ରକାର ଫେଲ୍ ମାରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତ ଆମେ କହିପାରିବା ସନ୍ଧ୍ୟା ପରେ ପରେ କଲ୍ୟାଣ ସିଂହପୁର ପଞ୍ଚାୟତ ଏବଂ ଆଖପାଖ ଅଞ୍ଚଳରେ ଝାଡ଼ଖଣ୍ଡ ହାତୀ ପୋଲ ଗୁଡ଼ିକ ଉପଦ୍ରବ ଜାରି ରଖିଛନ୍ତି। ବିଶେଷ କରିକି ଯେଉଁ ଧାନ ଗୁଡ଼ିକ ରହିଛି, ଧାନ ଗୁଡ଼ିକୁ ସେମାନେ ଖାଇବା ସହିତ ଅନେକ ପରିମାଣର ନଷ୍ଟ ମଧ୍ୟ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଏ ଦିଗରେ ବନ ବିଭାଗ ଯତ୍ନବାନ ହୋଇ ହାତୀ ଗୁଡ଼ିକୁ କିଭଳି ଭାବେ ଘୋଡ଼ାଯିବ ସେ ନେଇ ଯତ୍ନବାନ ହେବା ପାଇଁ ମଧ୍ୟ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ଦିନ ଏବଂ ନୂଆବର୍ଷକୁ ଦୃଷ୍ଟିରେ ରଖି ଭିଡ଼ ନ କରିବା ପାଇଁ ଏକ ନିର୍ଦ୍ଦେଶନାମା ବାହାରିଛି। ଗତ ଦୁଇ ଦିନ ତଳେ ଜିଲ୍ଲାପାଳ ଏ ନେଇ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ବି ସ୍ଥାନରେ 10 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏକତ୍ରିତ ହେବାର ରୋକ ଲଗାଇଛନ୍ତି ଜିଲ୍ଲାପାଳ। ତେବେ ଆଜି ଯାହା ଦେଖିବାକୁ ମିଳିଛି, ଆଜି ଯେମିତି ଅଛି ବିଜେଡ଼ିର ପ୍ରତିଷ୍ଠା ଦିବସ ଏବଂ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାମଦଲଗଠାରେ ଏକ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କରାଯାଇଛି, ଯେଉଁ ଅବସରରେ ଦେଖିବାକୁ ମିଳିଛି ହଜାର ହଜାର ସଂଖ୍ୟାରେ କର୍ମୀ ଯୋଗ ଦେଇଛନ୍ତି ଏବଂ ଯେଉଁ କୋଭିଡ଼ ନିୟମ ରହି ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉଲ୍ଲଙ୍ଘନ କରିଛନ୍ତି। ଖୋଦ ବିଧାୟିକା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବିଜେଡ଼ିର ବହୁ ଛାମୁଆ ନେତା ଙ୍କୁ ଦେଖିବାକୁ ମିଳିଛି ସେହି କାର୍ଯ୍ୟକ୍ରମରେ। ଏଠି ଦେଖିବାକୁ ରହିଲା ଯେ କିଭଳି ରହିଛି ଜିଲ୍ଲା ପ୍ରଶାସନର ପଦକ୍ଷେପ ନେଇ କ'ଣ ରହିଛି, ଯେଉଁ ନିର୍ଦ୍ଦେଶନାମା ରହିଛି ତାକୁ ଖୋଲା ଉଲ୍ଲଙ୍ଘନ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ କ'ଣ ରହୁଛି ଆଗାମୀ ପଦକ୍ଷେପ, ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି ଜିଲ୍ଲା ପ୍ରଶାସନ ପକ୍ଷରୁ ତାହା ଦେଖିବାକୁ ବାକି ରହିଲା। ବାଲିଗୁଡ଼ା ବିଧାନସଭା ମଣ୍ଡଳୀରେ 24ତମ ବିଜୁ ପ୍ରତିଷ୍ଠା ଦିବସ ପାଳନ କରାଯାଇଅଛି। ତେବେ ବାଲିଗୁଡ଼ା ବିଧାନସଭା ମଣ୍ଡଳୀର ନୂଆଗାଁଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସମସ୍ତ ବ୍ଲକର ଯଥା ତୁମୁଡ଼ିବନ୍ଧ ବ୍ଲକର ପ୍ରମୋଦ ସାହୁ, ବାଲିଗୁଡ଼ା ବ୍ଲକର ଶ୍ରୀ ଟୁନା ଦାସ ଏବଂ ଯେଉଁ ନୂଆଗାଁ ବ୍ଲକ ରହିଛି, ନୂଆଗାଁ ବ୍ଲକରେ ନିଜେ ML ଯେଉଁ ବିଧାୟକ ରହିଥିଲେ ସିଏ ନେତୃତ୍ୱ ନେଉଥିଲେ ଏବଂ କୁଟଗଡ଼ ବ୍ଲକରେ ମନୋଜ ସାବତ ନେତୃତ୍ୱରେ ଶତାଧିକ ବିଜେଡ଼ି କର୍ମୀ ଯୋଗଦାନ କରୁଛନ୍ତି। ତେବେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଥିଲା, ସମସ୍ତ ନୀତି ନିୟମ ଯେଉଁ କରୋନା ନୀତି ନିୟମ କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରାଯାଇ ନୂଆଗାଁଠାରେ ଏହି ପ୍ରତିଷ୍ଠା ଦିବସକୁ ପାଳନ କରାଯାଇଛି। ସମସ୍ତଙ୍କ ମଧ୍ୟରେ ପ୍ରଥମେ କରୋନାର ଯେଉଁ କଟକଣା ରହିଛି ମାସ୍କ ବଣ୍ଟନ କରାଯାଇଥିଲା ଏବଂ ପରେ ପରେ ସାନିଟାଇଜର ମଧ୍ୟ ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା। ପରେ ଏକ ରାଲି ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଶିବ ମନ୍ଦିର ପ୍ରାଙ୍ଗଣରେ ଏହି ପ୍ରତିଷ୍ଠା ଦିବସ ପାଳନ କରାଯାଇ ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ଲୋକାଭିମୁଖୀ କାର୍ଯ୍ୟକ୍ରମ ଉପରେ ଲୋକଙ୍କୁ ସଚେତନ କରାଯାଇଛି। ଆଜି ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ପରିପ୍ରେକ୍ଷୀରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ବ୍ୟାରେଜ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି 24ତମ ବିଜୁ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗିରଥୀ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ଏକ ସାଧାରଣ ସଭା। ଏହି ସାଧାରଣ ସଭାରେ ବହୁ ବିଜେଡ଼ି କର୍ମୀମାନେ ଉପସ୍ଥିତ ହୋଇଥିବା ବେଳେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭାଗିରଥୀ ସେଠୀ ବିଜୁ ବାବାଙ୍କର ନୀତି ଆଦର୍ଶ ସହିତ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାମ ସବୁ ବର୍ଣ୍ଣନା କରିଥିଲେ ଏବଂ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସାରା ରାଜ୍ୟ ହେଉଛି ମୋ ପରିବାର, ସେ ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। ଏଥିପାଇଁ ଏହି 24ତମ ପ୍ରତିଷ୍ଠା ଦିବସ ଆନନ୍ଦପୁର ବ୍ୟାରେଜଠାରେ ଅନୁଷ୍ଠିତ ହୋଇଯାଇଛି। ସାରା ରାଜ୍ୟରେ ଆଜି ବିଜେଡ଼ିର 24ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ତେବେ କୋଭିଡ୍ କଟକଣା ନିୟମ ଅନୁସାରେ କେନ୍ଦୁଝର ଜିଲ୍ଲାରେ ମଧ୍ୟ 24ତମ ବିଜେଡ଼ି ପ୍ରତିଷ୍ଠା ଦିବସ ଜିଲ୍ଲା ବିଜେଡ଼ି ପକ୍ଷରୁ ପାଳନ କରାଯାଇଛି। ସଦର ମହକୁମାଠାରେ ଥିବା ଥାନା ଛକରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ସହ ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର। ଏହି କାର୍ଯ୍ୟକ୍ରମରେ ବହୁ ବିଜେଡ଼ି କର୍ମୀ ସହ ସାଧାରଣ ଲୋକ ମଧ୍ୟ ଯୋଗ ଦେଇଥିଲେ। ପରେ ପରେ ଏକ ତୈଳିକ ସମାଜରେ ଏକ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏହାପରେ ଏକ ସାଧାରଣ ସଭା ଯୋଗ ଦେଇ ବିଭିନ୍ନ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଉନ୍ନୟନମୂଳକ କାମ କିପରି ଲୋକଙ୍କ ପାଖରେ ପହଞ୍ଚିପାରିବ ସେ ନେଇ ବିଜେଡ଼ି କର୍ମୀମାନେ ସମସ୍ତେ ଆଲୋଚନା କରିଥିଲେ।
ପୁଣି ପିସି କାରବାରକୁ ନେଇକି ଗଣ୍ଡଗୋଳ, ଏମିତି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଞ୍ଚଳରୁ। କୋକସରା ବ୍ଲକର କାର୍ଯ୍ୟାଳୟରେ ଚାଲିଥିବା ସ୍କ୍ରିନିଂ କମିଟି ବୈଠକରେ ଏମିତି ଏକ ଅଭିଯୋଗ ଆଣିଛନ୍ତି ରେଙ୍ଗାଲପାଲି ସମିତି ସଭ୍ୟ ମାଧୁରୀ ନିଆଲ। କୋକସରା ବ୍ଲକ ଅଧ୍ୟକ୍ଷା ସବ୍ୟାରାଣୀ ବାଗଙ୍କ ବିରୁଦ୍ଧରେ ଏ ଅଭିଯୋଗ ଆଣିଛନ୍ତି। ବ୍ଲକ ଅଧ୍ୟକ୍ଷା ପିସି ନେଇ କାରବାର କରୁଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି। ଅନେକ ଗୁଡ଼ିଏ ପଞ୍ଚାୟତ ସ୍ତରର ଅନେକ ଗୁଡ଼ିଏ କାର୍ଯ୍ୟକୁ ବିନା ପିସିରେ ଦସ୍ତଖତ କରୁନାହାନ୍ତି, ମଞ୍ଜୁରୀ କରୁନଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। ଏବଂ ଦୀର୍ଘ ଦିନ ଧରିକି ଉପଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ବ୍ଲକ ବିଡ଼ିଓଙ୍କ ପାଖରେ ମଧ୍ୟ ଅନେକ ସମୟରେ ଅଭିଯୋଗ କରିଛନ୍ତି, କିନ୍ତୁ ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି। ଏବଂ ଯଦି କହିବା ସୁଶାସନର କଥା ଯଦି ଦେଖିବା, ଯେତେବେଳେ ବିଜେଡି ସପୋର୍ଟରେ ଚେୟାରମ୍ୟାନ୍ ତିଆରି କରାଯାଇଛି ଏବଂ ସେହି ଜାଗାରେ ପିସିର କାରବାର ହେଇଛି, ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ପିସି କାରବାର ହେବ ନାହିଁ, ଏବଂ ପ୍ରତ୍ୟେକ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ଯେତେବେଳେ 5T ଲାଗୁ କରିଥିଲେ ରାଜ୍ୟ ସରକାର, ଠିକ୍ ସେହି ସମୟରେ କୁହାଯାଇଥିଲା ଯେ ପିସି କାରବାର ହେବ ନାହିଁ ଏବଂ ପିସି କାରବାରକୁ ବନ୍ଦ କରାଯିବ, କିନ୍ତୁ ଏଠିରେ ଖୋଲମ ଖୋଲା ପିସି କାରବାର ହେଉଥିବା ଅଭିଯୋଗ ଆଣିଛନ୍ତି ମାଧୁରୀ ନିଆଲ ରେଙ୍ଗାଲପାଲି ସମିତି ସଭ୍ୟ। ଏବଂ ଯଦି କହିବା ଦୀର୍ଘ ପାଖାପାଖି 2-3 ଘଣ୍ଟା ଧରିକି ଏହି ଗଣ୍ଡଗୋଳ ଲାଗି ରହିଥିଲା ଏବଂ ପାଖାପାଖି 3 ଘଣ୍ଟାର ବିଳମ୍ବ ହୋଇଥିଲା ସ୍କ୍ରିନିଂ କମିଟି ବୈଠକରେ, ଏବଂ ଗଣ୍ଡଗୋଳ ସରିଲା ପରେ ଯେତେବେଳେ ସମିତି ସଭ୍ୟ ସେ ଜାଗାରୁ ଚାଲିଯାଇଥିଲେ, ଅନେକ ଗୁଡ଼ିଏ ସମିତି ସଭ୍ୟ ସେ ଜାଗାରୁ ଚାଲିଯାଇଥିଲେ, ତାପରେ ସ୍କ୍ରିନିଂ କମିଟି ବୈଠକ ହୋଇଥିଲା ଏବଂ ସଦସ୍ୟ ବଛା ଯାଇଥିଲା। ଯଦି କହିବା ଅନେକ ସମୟରେ ଯେତେବେଳେ ଅଭିଯୋଗ ଆସୁଛି ଯେ ସ୍କ୍ରିନିଂ କମିଟି ବୈଠକ ହେଉ କିମ୍ବା ସମିତି ସଭ୍ୟଙ୍କର ବୈଠକ ହେଉ କିମ୍ବା ଜିଲ୍ଲା ପରିଷଦ ବୈଠକ ହେଉ, ଅନେକ ସମୟରେ ଅଭିଯୋଗ ଆସୁଛି ପିସି କାରବାରକୁ ନେଇକି ଅଭିଯୋଗ ଆସୁଛି। ଆଉ ଏହି ଅଭିଯୋଗକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି, ଯେତେବେଳେ 5T କଥା ରାଜ୍ୟ ସରକାର କହୁଛନ୍ତି ଯେ 5T ସଚିବ ମଧ୍ୟ କଳାହାଣ୍ଡି ଗସ୍ତ କରୁଛନ୍ତି ଅନେକ ସମୟରେ ଏବଂ ପ୍ରତିଶ୍ରୁତି ଦେଉଛନ୍ତି ଯେ ଲାଞ୍ଚ କାରବାର ହେବ ନାହିଁ, ପିସି କାରବାର ହେବ ନାହିଁ, କିନ୍ତୁ ସେହି ଜିଲ୍ଲାରେ ସେହି ଅଞ୍ଚଳରେ ବାରମ୍ବାର ପିସି କାରବାରର ଅଭିଯୋଗ ଆସୁଛି ଏବଂ ଅଭିଯୋଗ ଆସିଲା ପରେ ମଧ୍ୟ କୌଣସି ସରକାରୀ ଅଧିକାରୀ କିମ୍ବା ଉଚ୍ଚସ୍ତରୀୟ ନିର୍ବାଚିତ ପ୍ରତିନିଧିମାନଙ୍କର ଯେଉଁ ଏଭଳି କାର୍ଯ୍ୟକଳାପକୁ ନେଇକି ସାଧାରଣରେ ବେଶ ନିନ୍ଦା କରାଯାଉଛି ଏବଂ କେବେ ପିସି କାରବାର ବନ୍ଦ ହେବ ସେଇ ନେଇ ମଧ୍ୟ ଲୋକେ ଅନିଶ୍ଚିତତା ମଧ୍ୟରେ ରହିଛନ୍ତି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀ, ଜି ମିଡ଼ିଆ। ଆଜି ହେଉଛି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। ସାରା ଓଡ଼ିଶାରେ ବିଜୁ ଜନତା ଦଳ ପକ୍ଷରୁ ଏ ପ୍ରତିଷ୍ଠା ଦିବସ ପାଳିତ ହୋଇଥିବା ବେଳେ ନୟାଗଡ଼ ଦଳୀୟ କାର୍ଯ୍ୟାଳୟଠାରେ ଏ ପ୍ରତିଷ୍ଠା ଦିବସକୁ ପାଳନ କରାଯାଇଛି। ଏ ପ୍ରତିଷ୍ଠା ଦିବସରେ କୃଷିମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଅରୁଣ ସାହୁ ଯୋଗଦେଇ କର୍ମୀ ଏବଂ ସମର୍ଥକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳ କର୍ମୀ ଏବଂ ସମର୍ଥକ ଯୋଗଦେଇ ଆଜି ପ୍ରତିଷ୍ଠା ଦିବସକୁ ବେଶ ଉତ୍ସାହ ସହ ପାଳନ କରିଥିଲେ। ତେ ଉତ୍ସାହିତ କର୍ମୀମାନେ ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠନକୁ ଅଧିକ ସୁଦୃଢ଼ କରିବାକୁ ମଧ୍ୟ ଆହ୍ୱାନ ଦେବା ସହ ଏହାକୁ ଏକ ମଜବୁତ ଦଳରେ ପରିଣତ କରିବାକୁ ଶପଥ ପାଠ କରିଥିଲେ। ଅନ୍ୟପକ୍ଷରେ ବିଭିନ୍ନ ଦଳ ପକ୍ଷରୁ ବିଜୁ ଜନତା ଦଳକୁ ଯେପରି ଭାବେ ବଦନାମ କରିବାକୁ ଚକ୍ରାନ୍ତ କରାଯାଉଛି, ତାକୁ ମଧ୍ୟ କର୍ମୀ ଏବଂ ସମର୍ଥକ ଏବଂ ଉପସ୍ଥିତ ଥିବା ମନ୍ତ୍ରୀ ଏହାକୁ ସମାଲୋଚନା କରିଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳକୁ ଯେଉଁ ଦଳ ଆଗକୁ ଯିବାକୁ ରୋକିବାକୁ ଚେଷ୍ଟା କରିବ ବା ତାକୁ ଚପେଇବାକୁ ଚେଷ୍ଟା କରିବ ସେ ତା'ର ପ୍ରତିଫଳ ଭୋଗ କରିବ ମଧ୍ୟ ବୋଲି ମଧ୍ୟ ସେ ଚେତାବନୀ ଦେଇଥିଲେ। ଅନ୍ୟପକ୍ଷରେ ବିଭିନ୍ନ ହୀନ ଚକ୍ରାନ୍ତ କରି ବିଜୁ ଜନତା ଦଳକୁ ବଦନାମ କରିବାକୁ ଚେଷ୍ଟା କରୁଥିବା ହୀନ ଚକ୍ରାନ୍ତକାରୀ ଦଳକୁ ସେ ମଧ୍ୟ ଆହ୍ୱାନ ଦେଇଥିଲେ ଯେ ସାମ୍ନାସାମ୍ନି ଆସି ଲଢ଼େଇ କର। ଏପରି ଅବସ୍ଥାରେ ବିଜୁ ଜନତା ଦଳ ବର୍ତ୍ତମାନ 24 ବର୍ଷ ଧରି ଲୋକଙ୍କୁ ସେବା କରି ଆସୁଥିବା ବେଳେ ଲୋକମାନେ ମଧ୍ୟ ବିଜୁ ଜନତା ଦଳକୁ ବାରମ୍ବାର ଭୋଟ ଦେଇ ନିଜର ସମର୍ଥନ ଦେଇ ଆସୁଛନ୍ତି, ତେଣୁ ଓଡ଼ିଶାବାସୀଙ୍କୁ ସେମାନେ ସ୍ୱାଗତ କରିବା ସହ ଧନ୍ୟବାଦ ମଧ୍ୟ ଏହି ଅବସରରେ ଦିଆଯାଇଛି। ତେବେ ବିଜୁ ଜନତା ଦଳ ଆଗକୁ ଏକ ସୁଦୃଢ଼ ଦଳ ଏବଂ ଓଡ଼ିଶାବାସୀଙ୍କ ସେବା କରିଚାଲିଥିବ ଏବଂ ନବୀନ ସରକାରଙ୍କୁ ମଧ୍ୟ ସମର୍ଥନ ଓଡ଼ିଶାବାସୀ ଦେଇଚାଲିଥିବେ ବୋଲି ଏଥିରେ ମତ ପ୍ରକାଶ ପାଇଥିଲା। ଗଣଗଣନ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ସିମୁଳିଆ ବ୍ଲକ ପାଇତୁନା ପଞ୍ଚାୟତ ଗୁଆଗୁଡ଼ିଆ ଗ୍ରାମରେ। ଏହି ଗ୍ରାମରେ 2-3 ୱାର୍ଡ଼ର ରାସ୍ତା ବର୍ତ୍ତମାନ ବହୁତ ଖରାପ ହୋଇଯାଇଛି, ଯାହାଫଳରେ ଯାତାୟାତ ପାଇଁ ଏ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପଞ୍ଚାୟତରେ ଏହି ଗୁଆଗୁଡ଼ିଆ ଗ୍ରାମରେ ଏହି ରାସ୍ତାକୁ ସଂଯୋଗ କରୁଛି ଏପଟେ ବାସଦେବପୁର ହୋଇ ଭଦ୍ରକ ଓ ବାଲସର ଯାଉଛନ୍ତି, ଅନ୍ୟପଟେ ଜାମଝାଡ଼ ଦେଇ ମଧ୍ୟ ବାଲସର ମୁଖ୍ୟ ରାସ୍ତାକୁ ଯୋଗାଯୋଗ କରୁଛି। କିନ୍ତୁ ଏହି ରାସ୍ତା ଯେଉଁ ନିର୍ମାଣ ହୋଇଥିଲା, ଏବେ ଯେଉଁ କଂକ୍ରିଟ ରାସ୍ତା ହେଲା, ବିଭିନ୍ନ ଜାଗାର ଭାଙ୍ଗି ଖାଲ ହୋଇଯାଇଛି ତ କେଉଁଠି କ୍ରେକ୍ କରାଇଛି, ଯାହାଫଳରେ ଯେଉଁ 2-ଚକିଆ ହେଉ ବା 4-ଚକିଆ ବାହନ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଅନ୍ୟପଟେ ଯଦି କିଛି ଗର୍ଭବତୀ ମହିଳା ହେଉ ବା ନହେଲେ ଛାତ୍ରଛାତ୍ରୀମାନେ ଯଦି ଯାଆନ୍ତି କିଛି ଦରକାର ପଡ଼ିଲେ, ତାହେଲେ ସେଇ ଜାଗାକୁ କିଛି ଗାଡ଼ି ଆସିପାରୁନାହିଁ।
जदि किसी निया लगी जाए तो अग्निशम गाड़ी मध्य गाँव को आसवा बहुत मुश्किल हो पड़े। यही विषय वार्ड मेम्बर हो ग्रामवासी हो एमाने सरपंच बा प्रशासन को बारंबार कहते ए जाए किसी कार्यानुषान होना अभियोग क्रमे स्थानीय एटा राजनीतिक इश्यू नहीं से माने यही रास्ता को निर्माण करनुथवार अभियोग करते कह कथा से किसी निर्दिष्ट दल को से माने ग्रामवासी माने भोट दे गाँव को विकास करा अभियोग होती। अन्यपटे प्रशासन को से माने अनुरोध करीघ्र हो रास्ता जब निर्माण हो जाता तेल छोट पिला वृद्ध वृद्धा मैंने जो मैंने एवं असुविधा सम्मुखीन होती निश्चित तांकर किसी मात्रा रे समाधान हेले से भल रुहे देखा बाकी रहा सिमुलिया ब्लॉक प्रशासन बा पंचायत अधिकारी माने के गाँव रास्ता को निर्माण कर। विश्व प्रसिद्ध भितरकनिका जातीय उद्यान प्रकृतिर मनोरम दृश्य पर्यटक मानक आकृष्ट करे भितरकनिका बुली आसिबा पाई सरकार गत वर्ष कोणार्क इको रिट्रीट रे सफलता पाइबा परे चलित वर्ष पांचोटी स्थान रे ओडिसा रो इको रिट्रीट कार्यक्रम अनुष्ठित होउची एवं ता सहित भितरकनिका रे मध्य इको रिट्रीट प्रथम थर पाई अनुष्ठित होउतबारु पर्यटक मानक मध्य बेस उत्साह देखिबा पाई मिलुछ। आमे अछु वर्तमान जो नलिता पाटिया ठारे डांगमाला नलिता पाटिया ठारे इको रिट्रीट करा जाउछि सीधा सळक आलोचना करबा आम सहित पर्यटक अछन्ति आज्ञा स्वागत करछु जी ओडिसा को कोन कहिबे आपण पर्यटक हिसाब से भितरकनिका बुली आसी इको रिट्रीट रे रहउछन्ति कोन कोन सब व्यवस्था कराइछि आ केते खुशी अछन्ति एटी बहुत प्रकार सुविधा रहउछि आपणकर मुटा भितरकनिका सेकेंड टाइम आसी पूरा आप फैमिली नहीं आसवे आप बोरींग हे आप दुई दिन आसतु तीन दिन आसतु चार दिन आसतु आप फुली एंजयमेंट करेंगे आपणकर दुई तीन टाइम आड कर अलरेडी जोटा कि एबं पेंटा बीच गोटे रोचे हुड़ा बिली ब्रिज गोटे रोचे से बीच गुड़ाक भी बहुत एक्साइटमेंट रोचे आप फैमिली सहित जेहेतु आप न्यू ईयर आसी जा बहुत लोक भी ये आसमें टी आस फांका अच्छी जेहेतु विकडेज अच्छी आने कहते विकेंड रे बहुत गहली रोचे तो आमे भी बुकिंग लास्ट संडे सैटरडे बुकिंग मिल ना आमको तो आम आसचु का आसचु दु दिन रही दुदिन रही फुली एंजय करजय कर बास्तव में आम जब देखा पर्यटक मानक आकृष्ट कर भितरकनिका बुली आसवापी एटी बहुत बहुत प्रकार आपणकर सुविधा रोचे जमीती कि आपतु कोविड सेफ्टी आपणकर रोचे जमीती कहतु आपणकर इको रिट्रीट जिन प्लास्टिक मैंने यूज करूना बिल्कुल प्लास्टिक ना नो प्लास्टिक तापर आपणकर क्लाइमेट बहुत प्योर क्लाइमेट रोचे आप बहुत एंजयमेंट करेंगे फ्रेश एयर रोचे शीतरे आपणकर रात कुहुड़ी आस बहुत जोर कुहुड़ी फॉग आसते भी टम्बो भितर आप आहरी मजा रोचे आउ बहुत बढ़िया लगुच निश्चित भाव आप देखुले आम पर्यटक सहित आलोचना करुले विभिन्न प्रकार व्यवस्था कराखापाखी एक टम्बू करको रिट्रीट स्थान में जो पर्यटक मैंने देश विदेश आसवे से मैंने टम्बू में रे टम्बू में पंचतारका होटेल भली व्यवस्था करा रहा खाइबा ठारु आरंभ कर भितरकनिका बुलवा भितरकनिकार प्राकृतिक सौंदर्य उपभोग करने सहित बोटिंग समय नदी पठारे पड़ता बौला कुंभीर देखार मजा टिके निरा दर्शक बंधु प्रत्येक दिन संध्या 7:30 तीस जिला तीस रिपोर्टर रे आमे आसी था आपण मानक पाखकु एवं आमर तीस जन रिपोर्टर आपण अंचल खबर मध्य प्रसारण करथांती आज पाई तीस जिला तीस रिपोर्टर को रखा नमस्कार।